ଜାଣିନାହାନ୍ତି। ମାଉସୀ, ମାଉସୀ ନମସ୍କାର। ଭଲ ଅଛ ନା? ଦିଦି, ଆପଣ ମାନେ ଆସିଛନ୍ତି? ଆସନ୍ତୁ ଆସନ୍ତୁ ଆସନ୍ତୁ, ଘରେ ବସନ୍ତୁ। ଭଲ ଅଛନ୍ତି ନା? ଆଜ୍ଞା। ଭାଉଜ ଭଲ ଅଛନ୍ତି? ହଁ। ଆଉ ନାତି କେମିତି ଅଛି? ନାତି ଭଲ ଅଛି। ଆଉ ପିଲାଟି ସୁସ୍ଥ ହେଇଛି ନା? ହଁ, ସୁସ୍ଥ ହେଇଛି। କେତେ ଓଜନ ହେଇଛି ପିଲାଟି? କେତେ ଓଜନ, ବୋଉକୁ ପଚାରିଲେ କହିବ। 3 କିଲୋ 100 ହେଇଥିଲା। 3 କିଲୋ? ଆଉ ମୁଁ ତ ଜାଣିନି, ଲୋକ କେମିତି ଜାଣିବି? ବୋଉକୁ ପଚାରିବି ସବୁ କଥା। ବୋଉ ଅଛନ୍ତି ନା? ଆଉ ଡାକ୍ତର ଟିକେ ଆମେ ନହେଲେ ପରାମର୍ଶ କରିବୁ। ଆଜି ଆପଣ ବସନ୍ତୁ। ଆରେ ଆସିଲା ଆସିଲ, ଦିଦି ମାନେ ଆସିଲେ, ଆଜି କଣ ତମ ସହିତ ଆଲୋଚନା କରିବେ, ମୁଁ ତ ଜାଣିନି ସବୁ। ଦିଦି ନମସ୍କାର। ହଁ, ବସ ବସ ବସ। ଦେହ ଭଲ ଆଉ ଅଛି? ଠିକ ଠାକ ଅଛି ନା ସୁବିଧା? ଭଲ ଅଛନ୍ତି ତ? ପିଲାଟି ଭଲ ଅଛି ତ? ପିଲାଟି କେତେ ଓଜନ ହେଇଛି? 3 କିଲୋ 100। ଖାଇଛୁ ନା? ଖାଇବ ନା? ଆଉ କଣ ଖାଇବାକୁ ଦଉଛନ୍ତି ଦିଦି? ମୁଁ ତାକୁ ସବୁଦିନ ସକାଳେ ଜନ୍ତା ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା କରିକି ଦଉଛି। ଯେତେ ପନିପରିବା ବାଡ଼ିରେ ଯାହା ବି ମିଳୁଛି, ହେଲା, ସବୁ ପ୍ରକାର ପକେଇ ସନ୍ତୁଳା ସବୁବେଳେ କରିଦିଅ। ଆଉ ସେ ତମ ବାଡ଼ିରେ ଲାଉ ଗଛ ଲଗେଇଛ ନା? ହଁ, ଲାଉ ଗଛ ଆଉ ଲଗେଇଛି। ଲାଉ ଗଛ ଗୋଟେ ସନ୍ତୁଳି ଦବ ରାତିରେ, ରୁଟି ଯେତେବେଳେ ଦବ ଖାଇଦବ, କ୍ଷୀର ଟିକେ ଦେଇଦବ। ମସଲା ଟିକେ କମ ଦବ। ଅଧା ସକାଳୁ ସକାଳୁ ଦେଇଦବ। ମତେ ଟିକେ ଭଲକି ବୁଝେଇ ଦିଅନ୍ତୁ, ମୋ ବୋଉଟିକି ମୁଁ କଣ ଖାଇବାକୁ ଦେବି? ସିଏ ତ ଏଇଖିନା ତାର ଅଣ୍ଟୁରେ ଅଛି ନା, ସିଏ କଣ ଆଉ ରୋଷେଇବାସ କରି ତା ପିଲାର ଦାୟିତ୍ୱ ନେଇପାରିବ କି? ନେଇପାରିବନି। ମୋ ବୋଉଟିକି ମୁଁ ଭଲ ଖାଦ୍ୟ ଦେବି, ଯୋଉଟା ଆପଣ କହିବେ ମୁଁ ସେଇ ଖାଦ୍ୟଟା ଦେବି। ଆଉ ମୋ ନାତି ଯେମିତି ସୁସ୍ଥ ରହିବ, ମୋ ବୋଉଟି ଯେମିତି ସୁସ୍ଥ ରହିବ। ହଁ, ଛତୁ ଆଣୁଛି ଆଉ ଅଣ୍ଡା ମୁଁ ଦଉନି। କାହିଁକି ଅଣ୍ଡା ଦେଲେ? ପୁଷ୍ଟିକର ଖାଦ୍ୟ। ନା, କାଇଁ ଅଣ୍ଡା ଦେବି? ଆମେ ତ ସବୁ ଦିଦି ଅଣ୍ଡା ନା, ଏବେ ବା ଖାଉନୁ। ସବୁ ମୋ ନାତି ପ୍ରକାର ଖାଇପାରିବ। ଝାଡା କରିବ, ଫେରେ ମୋ ନାତି ଦେହ ନା, ଖରାପ ଝାଡା ହବ, ହବନି। ଶୁଣ, ମୁଁ କେମିତି ଅଣ୍ଡା ଦେବି ତାକୁ? ଶୁଣନ୍ତୁ, ଡକ୍ଟର ମାନେ କହିଲେଣି ଦୂର ଖାଇବାକୁ ଦବ ଆଉ ଅଣ୍ଡା। କାହିଁକି ଅଣ୍ଡା ଦେବି, ଆପଣ କହୁନାହାନ୍ତି? ଶୁଣୁନାହାନ୍ତି, ଅଣ୍ଡା ଦେଲେ ତାଙ୍କର ହଉଛି ଦେହର ଦରଜ କମିବ। ଅଣ୍ଡାରେ ପୁଷ୍ଟିସାର ଖାଦ୍ୟ ଅଛି। ଅଣ୍ଡା ଦେଲେ ଭଲ। ଗଭର୍ଣ୍ଣମେଣ୍ଟ କଣ କାହିଁ ଦଉଛି? ଆଉ ମୁଁ ଜାଣିନି କିଛି। ମୁଁ ଏଥର ତାକୁ ଅଣ୍ଡା ଦେବି, ସବୁଦିନ ଅଣ୍ଡା ଦେବି।